ସୂର୍ଯ୍ୟାସ୍ତ ପରେ ନଖ ଓ କେଶ କାଟିବା କାହିଁକି ମନା? ଓଡ଼ିଆ ପରମ୍ପରା ପଛର କାରଣ କ'ଣ? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲକୁ। ଆଜି ଆମେ ଏକ ଅତି ମଜାଦାର ଓ ପୁରୁଣା ପରମ୍ପରା ବିଷୟରେ କଥା ହେବା। ଆମ ଘରେ ବଡ଼ମାନେ କାହିଁକି କୁହନ୍ତି ଯେ ସୂର୍ଯ୍ୟାସ୍ତ ପରେ ନଖ ଓ କେଶ କାଟିବା ଉଚିତ ନୁହେଁ? ଆପଣଙ୍କ ମନରେ କେବେ ଏହି ପ୍ରଶ୍ନ ଆସିଛି କି? କ'ଣ ଏହା କେବଳ ଏକ ଅନ୍ଧବିଶ୍ୱାସ ନା ଏହା ପଛରେ କୌଣସି ଯୁକ୍ତିସଙ୍ଗତ କାରଣ ଅଛି? ଆସନ୍ତୁ, ଆଜି ଆମେ ଏହି ରହସ୍ୟ ବିଷୟରେ ଜାଣିବା। ବହୁତ ଲୋକ ବିଶ୍ୱାସ କରନ୍ତି ଯେ ସନ୍ଧ୍ୟା ସମୟ ହେଉଛି ମା ଲକ୍ଷ୍ମୀଙ୍କ ଆଗମନର ସମୟ। ଏହି ସମୟରେ ନଖ କିମ୍ବା କେଶ କାଟିଲେ ଅଲକ୍ଷ୍ମୀ ଘରକୁ ଆସନ୍ତି ବୋଲି ଧାରଣା ଥାଏ। ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। କିଛି ଲୋକ କୁହନ୍ତି ଯେ ଏହା କରିବା ଦ୍ୱାରା ଘରର ସକାରାତ୍ମକ ଶକ୍ତି ବା ପଜିଟିଭ ଏନର୍ଜି କମିଯାଏ। ପୁରୁଣା କଥା ଅନୁସାରେ, ରାତିରେ ଏହି କର୍ମ କଲେ ଦେହରୁ ବାହାରୁଥିବା ଏହି ଅଙ୍ଗଗୁଡ଼ିକ କୌଣସି ଖରାପ ଶକ୍ତି ହାତରେ ପଡ଼ିଯାଇପାରେ। ଏସବୁ ବିଶ୍ୱାସ ବହୁ ପୂର୍ବରୁ ଚାଲି ଆସିଛି। କିନ୍ତୁ ଏହାର ପ୍ରକୃତ କାରଣ କ'ଣ? ଆସନ୍ତୁ ଜାଣିବା ବୈଜ୍ଞାନିକ ଓ ବ୍ୟବହାରିକ କାରଣ। ଏବେ ଆସନ୍ତୁ ଜାଣିବା ଏହି ପରମ୍ପରା ପଛରେ ଥିବା ବାସ୍ତବ କାରଣ, ଯାହା ଅନ୍ଧବିଶ୍ୱାସ ନୁହଁ, ବରଂ ଜୀବନଶୈଳୀ ସହିତ ଜଡ଼ିତ। ଆଗ କାଳରେ ରାତିରେ ବିଦ୍ୟୁତ କିମ୍ବା ପର୍ଯ୍ୟାପ୍ତ ଆଲୋକ ନଥିଲା। ଅନ୍ଧାରରେ ନଖ ବା କେଶ କାଟିଲେ ଆଙ୍ଗୁଳି କିମ୍ବା ଶରୀର କଟିଯିବାର ଭୟ ଥିଲା। ଏହା ଏକ ପ୍ରମୁଖ ସୁରକ୍ଷା କାରଣ। ନଖ ବା କେଶର ଛୋଟ ଛୋଟ ଖଣ୍ଡଗୁଡ଼ିକୁ ରାତିରେ ଠିକ୍ ଭାବେ ଦେଖି ସଫା କରିବା କଷ୍ଟକର ଥିଲା। ଯଦି ଏହି କଟା ଅଂଶଗୁଡ଼ିକ ଖାଦ୍ୟରେ ପଡ଼ିଯାଏ କିମ୍ବା ଘରର ଅନ୍ୟ ସ୍ଥାନରେ ରହିଯାଏ, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ପୂର୍ବରୁ ନଖ କାଟିବା ପାଇଁ ଆଜିର ଭଳି ସୁରକ୍ଷିତ ନେଲ୍ କଟର ନଥିଲା। ଲୋକେ ଛୁରୀ ବା ଅନ୍ୟ ଧାରୁଆ ଜିନିଷ ବ୍ୟବହାର କରୁଥିଲେ, ଯାହା ଅନ୍ଧାରରେ ବହୁତ ବିପଦଜନକ ଥିଲା। ତେଣୁ ଏହି ନିୟମଗୁଡ଼ିକ ମୁଖ୍ୟତଃ ଆମକୁ ସୁରକ୍ଷା ଦେବା ପାଇଁ ଏବଂ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ତିଆରି ହୋଇଥିଲା। ସମୟକ୍ରମେ ଏହି ବ୍ୟବହାରିକ କାରଣଟି ଧୀରେ ଧୀରେ ଏକ ଧାର୍ମିକ ବିଶ୍ୱାସରେ ପରିଣତ ହୋଇଗଲା। ଦର୍ଶକ ବନ୍ଧୁ, ଆମେ ଜାଣିଲେ ଯେ ଏହି ପୁରୁଣା ପରମ୍ପରା ପଛରେ ଏକ ବହୁତ ଭଲ ବ୍ୟବହାରିକ କାରଣ ଲୁଚି ରହିଛି। ତେଣୁ ଯଦି ଆପଣ ଦିନରେ କାମ ସାରି ପାରୁନାହାନ୍ତି, ତେବେ ରାତିରେ ଯଥେଷ୍ଟ ଆଲୋକରେ ଓ ସତର୍କତାର ସହ ନିଜର ଏହି କାମ କରିପାରିବେ। କିନ୍ତୁ ଆପଣ ଏହି ପରମ୍ପରାକୁ କେତେଦୂର ମାନନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଆହୁରି ପାରମ୍ପରିକ ଜ୍ଞାନ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓରେ ପୁଣି ଦେଖା ହେବା। ନମସ୍କାର।